ଚର୍ଚ୍ଚାରେ ପୁଟିନ ଓ କିମ୍ଙ୍କ ବନ୍ଧୁତା, ଗିଫ୍ଟରେ ମିଳେ ବଡ଼ ବଡ଼ ଉପହାର। ୟୁକ୍ରେନ୍ ଯୁଦ୍ଧ ସହ ରହିଛି କି କିମ୍ଙ୍କ ହାତ? ବନ୍ଧୁତା ଦୁଇ କିମ୍ବା ଅଧିକ ଲୋକଙ୍କ ମଧ୍ୟରେ ଥିବା ସ୍ନେହର ଏକ ସମ୍ପର୍କ। ବନ୍ଧୁତାର ସମ୍ପର୍କ ଯେକୌଣସି ଏକ ସଂଘଠାରୁ ମଧ୍ୟ ଶକ୍ତିଶାଳୀ ସମ୍ପର୍କ। ବନ୍ଧୁତା ଚିର ବର୍ତ୍ତମାନ, ସେହି ବନ୍ଧୁ ଯିଏ ଜୀବନ ସହ ସମୟ ସହ ବାନ୍ଧି ହୋଇଯାଏ। ଆଉ ଆଜୀବନ ବନ୍ଧୁତା ନିର୍ବାହ କରୁଥିବା ବର୍ତ୍ତମାନ ଏବଂ ଆବର୍ତ୍ତମାନରେ ବନ୍ଧୁତା ପାଇଁ ବୟସ, ଲିଙ୍ଗ କି ପାତ୍ରର ବିଚାର ନଥାଏ। ମନକୁ ମନ ମିଳିଲେ, ବିଶ୍ୱାସ ଖୋଜି ପାଇଲେ, ସାହାରା ହେବାର ଶକ୍ତି ଟିକକ ପାଇଲେ ହିଁ ବନ୍ଧୁତା ଗଢ଼ି ହୋଇଯାଏ। ଠିକ୍ ଏହିପରି ଏକ ବନ୍ଧୁତା ଦେଖିବାକୁ ମିଳିଛି ଦୁଇ ଦେଶ ମଧ୍ୟରେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ବନ୍ଧୁତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏହା ସହ କୁହାଯାଉଛି କି ୟୁକ୍ରେନ୍ ଯୁଦ୍ଧ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି। ତେବେ ଏହା କେତେଦୂର ଠିକ୍ କି ଭୁଲ ତାହା ଜଣାପଡ଼ିନାହିଁ। ପୁଟିନ ଏବଂ କିମ୍ଙ୍କ ସମ୍ପର୍କ ଏମିତି ଯେ ଉଭୟ ପରସ୍ପରକୁ ପଠାଉଛନ୍ତି ସ୍ପେଶାଲ ଗିଫ୍ଟ। କିମ୍ ଅର୍ଲଫ୍ ଟ୍ରୋଟଲ ପ୍ରଜାତିର ଘୋଡ଼ାକୁ ବହୁତ ଭଲ ପାଆନ୍ତି। ସେ ଏହା ପୂର୍ବରୁ ମଧ୍ୟ ଚଢ଼ୁଥିବାର ନଜର ଆସିଛନ୍ତି, କିନ୍ତୁ ଏହି ସମୟରେ ଏଭଳି ଉପହାର ଅନେକ ଗୁରୁତ୍ୱ ବହନ କରେ, କାହିଁକିନା ରୁଷ ୟୁକ୍ରେନ୍ ଯୁଦ୍ଧ ସାରା ବିଶ୍ୱ ଦେଖୁଛି। ଏଭଳି ଭାବରେ ଦୁଇ ଦେଶରେ ଯୁଦ୍ଧ ଏକ ଭୟାବହ କାଣ୍ଡ ରଚିଛି। କୁହାଯାଉଛି କି କିମ୍ ଜୋଙ୍ଗ ଉନ୍ ୟୁକ୍ରେନ୍ ଯୁଦ୍ଧ ପାଇଁ ନିଜର ଅସ୍ତ୍ରଶସ୍ତ୍ର ଭଣ୍ଡାର ଖୋଲିଦେଇଛନ୍ତି। ରୁଷକୁ ବିପୁଳ ପରିମାଣ ଗୋଳା ବାରୁଦ ପଠାଯାଇଛି, ଯାହାଦ୍ୱାରା ଏହା ୟୁକ୍ରେନ୍ ସହିତ ଯୁଦ୍ଧ କରିପାରିବ। ପୁଟିନ ତାଙ୍କ ବନ୍ଧୁଙ୍କ ଏହି ଅନୁଗ୍ରହକୁ ତାଙ୍କୁ ଉପହାର ଦେଇ ପରିଶୋଧ କରିଛନ୍ତି। ସେ କୋରିଆର ସୁପ୍ରିମ୍ ଲିଡର କିମ୍ ଜୋଙ୍ଗ ଉନ୍ଙ୍କୁ 24 ବିରଳ ପ୍ରଜାତିର ଘୋଡ଼ା ପଠାଇଛନ୍ତି। ଏଥିମଧ୍ୟରେ 19 ଘୋଡ଼ା ଏବଂ 5 ମାଇଘୋଡ଼ା ମଧ୍ୟ ରହିଛି। କିଛିଦିନ ପୂର୍ବେ କିମ୍ଙ୍କୁ ଭେଟିବା ପାଇଁ ଉତ୍ତର କୋରିଆ ଯାଇଥିଲେ ପୁଟିନ। କିମ୍ ଜୋଙ୍ଗ ଉନ୍ ତାଙ୍କୁ ଏକ ପୁଙ୍ଗସାନ୍ କୁକୁର ଉପହାର ଦେଇଥିଲେ। ଏହା ଏକ ଶିକାରୀ କୁକୁର, ଯାହା ବାଘମାନଙ୍କୁ ମଧ୍ୟ ଶିକାର କରିପାରିବ। ସେତେବେଳେ ପୁଟିନ କିମ୍ଙ୍କୁ ଉପହାର ଦେବା ପାଇଁ ତାଙ୍କ ସହିତ ଛେଳି ନେଇଥିଲେ। ତେବେ 2 ପୂର୍ବରୁ 30 ଅର୍ଲଫ୍ ଟ୍ରୋଟର୍ସ ଗ୍ରହଣ କରିଥିଲେ କିମ୍। ଏକ ପ୍ରଚାର ଭିଡିଓରେ ଧଳା ଘୋଡ଼ା ଚଢ଼ୁଥିବାର ନଜର ଆସିଥିଲେ କିମ୍, ଯେଉଁ ଘୋଡ଼ା ଉତ୍ତର କୋରିଆର ଐତିହ୍ୟର ପ୍ରତୀକ। ଏହାର ନାମ ଚୋଲିମା ରଖାଯାଇଛି। କିମ୍ ଚଢ଼ିଥିବା ଘୋଡ଼ା ମଧ୍ୟ ଉତ୍ତର କୋରିଆର ଐତିହ୍ୟର ପ୍ରତୀକ ଅଟେ, କାରଣ ଦେଶ ଏହାର 1950-53 ପରବର୍ତ୍ତୀ କୋରିଆ ଯୁଦ୍ଧର ଅର୍ଥନୈତିକ ପୁନରୁଦ୍ଧାର ପ୍ରୟାସକୁ ପୌରାଣିକ ଡେଣା ଘୋଡ଼ା ଚୋଲିମା ନାମରେ ନାମିତ କରିଥିଲା। ଉତ୍ତର କୋରିଆର ଏକ ରକେଟ୍ ବୁଷ୍ଟର ନାମ ମଧ୍ୟ ଚୋଲିମା 1। କେବଳ ସେତିକି ନୁହେଁ, ଜୁନ୍ ମାସରେ କିମ୍ ପୁଟିନ୍ଙ୍କୁ ଏକ ପଙ୍ଗସାନ୍ କୁକୁର, ସ୍ଥାନୀୟ ଶିକାର କୁକୁର ପ୍ରଜାତିର ଉପହାର ଦେଇଥିଲେ, କାରଣ ନିକଟ ଅତୀତରେ ଦୁଇ ନେତାଙ୍କ ମଧ୍ୟରେ ବନ୍ଧନ ବଢ଼ିବାରେ ଲାଗିଛି। ପୁଟିନ ଅଗଷ୍ଟରେ କିମ୍ଙ୍କୁ 447 ଛେଳି ମଧ୍ୟ ଉପହାର ଦେଇଥିଲେ। ଏହି ଦୁଇଙ୍କ ବନ୍ଧୁତ୍ୱ ଦେଖିଲେ ଲାଗୁଛି କି ଯାହା ବି ହେଉ ନା କାହିଁକି, ଆଜି ବି ବନ୍ଧୁତ୍ୱ ବଜାୟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।